ରାକ୍ଷୀ ବନ୍ଧନ ଗୋଟିଏ ପବିତ୍ର ବନ୍ଧନ। ସେଇ ବନ୍ଧନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ହେଲେ ମୁଁ ଗୋଟେ କଥା କହିବି, ସବୁବେଳେ ପାତ୍ରରେ ଦାନ କର, ଅପାତ୍ରରେ ନୁହଁ। ସେଇ ଭାଇ ହାତରେ ରାକ୍ଷୀ ବାନ୍ଧ ଯେ ଭଉଣୀର ମର୍ଯ୍ୟାଦା, ସ୍ନେହ, ମମତା, ସମ୍ପର୍କ କ'ଣ ଜାଣିଥାଏ। ସେଇ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧ ଯେ ନିଜକୁ ନ ଦେଖି ଭଉଣୀର ଦୁଃଖ କଷ୍ଟକୁ ବୁଝିଥାଏ, ନିଜେ ଅସୁବିଧାରେ ପଡ଼ି ଭଉଣୀର ସୁଖ ସୁବିଧା ଦୂର କରିଥାଏ। ନିଜେ କଷ୍ଟ ସହି ଭଉଣୀର ସବୁ କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରିଥାଏ। ମୋ ମତରେ ସେ ତ ପ୍ରକୃତ ଭାଇ, ତାକୁ ହିଁ କୁହାଯାଏ। କିନ୍ତୁ ଏମିତି ଭାଇ ବି ଅଛନ୍ତି, ପଇସା ପଛରେ ଗୋଡ଼େଇ ଭଉଣୀର ମାନେ କ'ଣ ଭୁଲି ଯାଆନ୍ତି, ଆଉ ପଇସାର ଗରମ ଭଉଣୀକୁ ଦେଖାନ୍ତି। ଆପଣମାନେ କୁହନ୍ତୁ, ସେକୁ କ'ଣ ଭାଇ କୁହାଯାଏ? ଭାଇ ତ ସେଇଆକୁ କୁହାଯାଏ ଯିଏ ଅନ୍ଧାରରେ ରହି ଭଉଣୀକି ଆଲୋକ ଦେଖେଇଥାଏ। ଭାଇ ତ ସେଇଆକୁ କୁହାଯାଏ ଯେ ଭଉଣୀ ପାଖରେ ସବୁ ଅସୁବିଧା ସୁବିଧାରେ ଛାଇ ପରି ଛିଡ଼ା ହେଇଥାଏ। ତାକୁ ହିଁ କୁହାଯାଏ ପ୍ରକୃତ ଭାଇ।